ଏହା କିଛି ବର୍ଷ ପୂର୍ବର କଥା। ଦୁଇ ଜଣ ମିତ୍ର ଏକ ଗୁପ୍ତ ଗାଁ ଖୋଜିବା ପାଇଁ ବାହାରିଲେ। କାରଣ ଏହି ଗାଁ ଅଚାନକ ଭାବେ ମାନଚିତ୍ରରୁ ହଟି ଯାଇଥିଲା। ଗାଁର ନାମ ଥିଲା ଚାନ୍ଦିପୁର। ପ୍ରମୋଦ ଓ ବିକାଶ ଦୁଇ ଜଣ ଗଭୀର ମିତ୍ର ଚାଲିଲେ ଚାନ୍ଦିପୁର ଗାଁର ସନ୍ଧାନରେ। ପ୍ରମୋଦ କହୁଛି, ବିକାଶ, ଆମେ ପହଞ୍ଚିଲେ କି? ତୁ ଏହି ପଥ ନେଇ ସୁନିଶ୍ଚିତ ତ? ହଁ, ଗତ ବର୍ଷ ମୁଁ ଏଠାକୁ ଆସିଥିଲି। ସେତେବେଳେ ଗାଁ ଲୋକ ଥିଲେ, ଘର ଥିଲା, ଏକ ପୁରୁଣା ମନ୍ଦିର ମଧ୍ୟ ଥିଲା, କିନ୍ତୁ ଏବେ କିଛି ମଧ୍ୟ ନାହିଁ। ଗାଁଟି ନୀରବତାରେ ବୁଡ଼ି ଯାଇଥିଲା। ଚିନ୍ତିତ ଲାଗୁଥିଲା, କିନ୍ତୁ ଆକାଶରେ କିଛି ଅଜଣା ଭୟ, ଛାୟା, ଆଲୌକିକ ଶବ୍ଦ ଓ ଶୀତଳ ବତାସ ସମଗ୍ର ଗାଁକୁ ଏକ ଅନ୍ୟ ରୂପ ଦେଉଥିଲା। ହଠାତ୍ ଏକ ଚିତ୍କାର, ପ୍ରମୋଦ ହଜିଯିବାର। ପ୍ରମୋଦ ହଠାତ୍ ଅଦୃଶ୍ୟ ହୋଇଗଲା। ବିକାଶ ଏକା ହୋଇଗଲା। ଚାନ୍ଦିପୁର ଏବେ ବେଶୀ ଅଦୃଶ୍ୟ ଓ ଅଦ୍ୱିତୀୟ ହୋଇପଡ଼ିଲା। ବିକାଶ, ପ୍ରମୋଦ, ପ୍ରମୋଦ, କେଉଁଠି ଗଲୁ ତୁ? ତିନି ଝାଡ଼ିର ଶବ୍ଦ ଅନୁସରଣ କରି ବିକାଶ ଆଗକୁ ବଢ଼ିଲା। ଏକ ପୁରୁଣା ମନ୍ଦିର ପାଖକୁ ଆସି ପହଞ୍ଚିଲା। ମନ୍ଦିର ଭିତରେ ଏକ ଅଜଣା ମହିଳା ପ୍ରକଟ ହେଲେ। ତୁ ବାହାରଥିକୁ ଆସିଛୁ। ଏଠି ଆସିଥିବା ଲୋକ ଫେରି ନାହାନ୍ତି। ପ୍ରମୋଦ ଏଠି ଅଛି, କିନ୍ତୁ ସେ ଆଗର ମତି ନୁହେଁ। ମୁଁ ବୁଝିପାରୁନି, ଏହାର ଅର୍ଥ କ'ଣ? ଚାନ୍ଦିପୁର ଏକ ଶ୍ରାପିତ ଗାଁ। ପୁରୁଣା ପାପ ରହିଛି ଏଠାରେ। ଏଠାକୁ ଆସିଲେ ଫେରିବା ଉପାୟ ନାହିଁ। ବିକାଶ ବୁଝିଲା, ଏଠାରେ କିଛି ଆସୁର ଶକ୍ତି ରହିଛି। ସେ ମନ୍ଦିରକୁ ପ୍ରବେଶ କରି ପୂଜା କଲା, କିନ୍ତୁ ଆକାଶ ଅନ୍ଧାର ହେଲା, ଧୂଳି ଉଡ଼ିଲା। ବିକାଶ, ମୁଁ ଏଇଠି ଅଛି, କିନ୍ତୁ ମୁଁ ବଦଳି ଯାଇଛି। ତୁ ଏଠୁ ପଳା, ନହେଲେ ତୁ ବି ଆଉ ଫେରି ପାରିବୁନି। ନା, ମୁଁ ତୁମକୁ ବଞ୍ଚେଇବି, ଏହି ସାପକୁ ଶେଷ କରିଦେବି। ଏକ ଭୟଙ୍କର ଧ୍ୱନି ଓ ଆଲୋକର ଝଲକ ପରେ ଏକ ସକାଳ ଆସିଲା। ଚାନ୍ଦିପୁର ଗାଁ ଅପରିଚିତ ହୋଇଗଲା। ବିକାଶ ଓ ପ୍ରମୋଦ ଆଉ ଦେଖାଗଲେ ନାହିଁ। ଗାଁଟି କେବେ ଥିଲା, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଏବେ ଏହା ସମୟର ଏକ ଛାୟା। ଯେଉଁମାନେ ଏଠିକୁ ପାଦ ଦିଅନ୍ତି ସେମାନେ ଛାୟା ହୋଇଯାଆନ୍ତି, ଯେଉଁମାନେ ସଦା ପାଇଁ ରହିଯାଆନ୍ତି।